ମା ତାରିଣୀ ଘଟଗାଁକୁ କେଉଁଠାରୁ ଆସିଥିଲେ? କୁହାଯାଏ ଯେ ପୁରାତନ କାଳରେ କାଞ୍ଚି ନାମକ ରାଜ୍ୟରେ ମା ତାରିଣୀ ପୂଜା ପାଉଥିଲେ ଏବଂ କାଞ୍ଚି ରାଜ୍ୟର ରାଜକୁମାରୀ ପଦ୍ମାବତୀଙ୍କୁ ପୁରୀ ରାଜା ପୁରୁଷୋତ୍ତମ ଦେବ ବହୁତ ଭଲ ପାଉଥିଲେ। କିନ୍ତୁ ପୁରୀ ରାଜା ପୁରୁଷୋତ୍ତମ ଦେବ ରଥଯାତ୍ରାରେ ଠାକୁରଙ୍କ ରଥରେ ଛେରା ପହଁରା ବା ଝାଡୁ ମାରୁଥିବାର ଦେଖି କାଞ୍ଚି ରାଜା ନିଜ ଝିଅ ପଦ୍ମାବତୀଙ୍କ ହାତ ବିବାହ ପାଇଁ ନ ଦେଇ ଅପମାନିତ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପୁରୀ ରାଜା କାଞ୍ଚି ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରି ପ୍ରଥମ ଥର ହାରି ଯାଇଥିଲେ। ପ୍ରଭୁ ଜଗନ୍ନାଥ ପୁରୀ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, କାଲି ସକାଳେ ଯେଉଁ ଘର ଛାତ ଉପରେ ଦଣ୍ଡମାଳ ଟଙ୍ଗା ହୋଇଥିବ ତାକୁ ସେନାପତି କରିଲେ ତୁମେ ନିଶ୍ଚୟ ଯୁଦ୍ଧରେ ଜୟଲାଭ କରିବ। ସତକୁ ସତ ରାଜା ସକାଳେ ଉଠି ଦେଖିଲା ପରେ କେନ୍ଦୁଝର ରାଜକୁମାର ଗୋବିନ୍ଦ ଭଞ୍ଜଙ୍କ ଛାତ ଉପରେ ଦଣ୍ଡମାଳ ଟଙ୍ଗା ହୋଇଥିଲା। ତେଣୁ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ନିଜର ସେନାପତି କରି ଦ୍ୱିତୀୟ ଥର କାଞ୍ଚି ଅଭିଯାନ କରିଥିଲେ। କୁହାଯାଏ ଯେ ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର ସୈନ୍ୟ ବେଶରେ ଏହି ଯୁଦ୍ଧରେ ଲଢ଼ିଥିଲେ। ଦ୍ୱିତୀୟ ଚେଷ୍ଟାରେ ଜୟଲାଭ କରି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ଆଣିଥିଲେ। କିନ୍ତୁ ପରେ ଯେତେବେଳେ ନିଜର ପିତାଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରକୁ ଫେରୁଥିଲେ, ସେତେବେଳେ ମା ତାରିଣୀଙ୍କୁ ନିଜ ସହିତ କେନ୍ଦୁଝର ଯିବାକୁ